ଭକ୍ତି ବିଶ୍ୱାସ ଓ ମାନସିକତାର ନିଆରା ମେଳନ ଅଷ୍ଟଶମ୍ଭୁ ମେଳନ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ପ୍ରାଚୀନ ବିରଳ ପରମ୍ପରା ଭାବେ ଖ୍ୟାତିଲାଭ କରିଛି ଅଷ୍ଟଶମ୍ଭୁ ମେଳନ। ପଞ୍ଚଦଶ ଶତାବ୍ଦୀରୁ ଚାଲିଆସୁଥିବା ଏହି ମେଳନ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମ୍ଧାମ୍ରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଯାଇଛି। ପ୍ରାୟ 200 ବର୍ଷ ପୂର୍ବରୁ ନରସିଂହପୁର ଅଞ୍ଚଳରେ ପାଳିତ ହୋଇ ଆସୁଛି ଏହି ମେଳନ। ନରସିଂହପୁର ଗଡ଼ଜାତରେ ଅନୁଷ୍ଠିତ ଅଷ୍ଟଶମ୍ଭୁ ମେଳନ ଉତ୍ସବ 1829ରୁ 1841 ମଧ୍ୟରେ ରାଜା ସୋମନାଥ ହରିଚନ୍ଦନ ମାନସିଂହ ଆରମ୍ଭ କରିଥିଲେ। ଏହି ଉତ୍ସବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହୋଇଥାଏ। ଓଡ଼ିଶାର ସମସ୍ତ ମେଳନ ଉତ୍ସବରେ ମୁଖ୍ୟତଃ ରାଧାକୃଷ୍ଣଙ୍କ ମେଳନ ହେଉଥିବା ବେଳେ ଏଠାରେ ଶମ୍ଭୁ ମେଳନ ହୋଇଥାଏ। ପ୍ରତ୍ୟେକ ମେଳନ ଉତ୍ସବକୁ ଠାକୁରମାନେ ବିମାନରେ ଆସୁଥିବା ବେଳେ ଏଠାକାର ଶମ୍ଭୁ ବିଗ୍ରହମାନେ ଭୃଷଭ ପୃଷ୍ଠରେ ବିଜେ ହୋଇ ଆସନ୍ତି। ଏହିଭଳି ଏକ ନିଆରା ପରମ୍ପରା ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନାହିଁ। ଦେଖନ୍ତୁ, 200 ବର୍ଷର ପରମ୍ପରା ଇଏ। ଆମେ ଜନ୍ମ ହେଲା ବେଳୁ ନରସିଂହପୁରରେ ଅଷ୍ଟଶମ୍ଭୁ ଯାତ୍ରା ଦେଖି ଆସୁଛୁ। ଆଉ ଏଠି ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଠି 29 କୋଟି ଶମ୍ଭୁ ଏବଂ 5ଟି ବିଷ୍ଣୁ ପ୍ରତିମା ଏଠି ସ୍ଥାନ ପାଉଛନ୍ତି ପ୍ରତ୍ୟେକ ବର୍ଷ। ଆଉ 195 ବର୍ଷ ହେଲା ଏହି ପରମ୍ପରା ଏମିତି ଚାଲି ଆସିଛି। ଅଷ୍ଟଶମ୍ଭୁ ଆମର 8ଟି ଠାକୁର ଅଛନ୍ତି, ଫୁଟାଲିଙ୍ଗ ଅଷ୍ଟଶମ୍ଭୁ ଅଛନ୍ତି, ଆଉ 22 ସ୍ଥାପନା ଅଛନ୍ତି। ଅତି ବେଶୀରେ ଏଇଠି ବୋଧେ 24 କି 25 ବୋଧେ ଥିବେ ଯାହା ଅନୁମାନ କରାଯାଉଛି। ଆଉ ରାଜବାଟୀ ଭିତରେ ଯେହେତୁ ଆମର ନରସିଂହପୁର ଏରିଆରେ ଏତେ ମାନେ ବଡ଼ ମାନେ ହେଉଛି, ମାନେ ଗୋଟେ ପର୍ବ ଟାଇପ୍ର ଗୋଟେ ମାନେ ନିଜକୁ ଭଲ ଲାଗୁଛି। ଏହି ଦେବଯାତ୍ରା ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ରାତ୍ରିର ଶେଷ ପ୍ରହରରେ ଶେଷ ହୋଇଥାଏ। ନରସିଂହପୁର ସହିତ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସହିତ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକମାନଙ୍କ ମହାସମାଗମ ଏଠାରେ ଦେଖିବାକୁ ମିଳେ। ଏହିପରି ଭାବେ ନରସିଂହପୁର ମହାନ ପର୍ବ ଅଷ୍ଟଶମ୍ଭୁ ମେଳନ ପ୍ରତିବର୍ଷ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏଠାରେ ଉଭୟ ହରି ଓ ହରଙ୍କର ମିଳନ ହୋଇଥାଏ। ନରସିଂହପୁର ଗଡ଼ଜାତର ବିଭିନ୍ନ ମୌଜାରେ ସ୍ୱୟଂ ଆବିର୍ଭୂତ ଅଷ୍ଟଶମ୍ଭୁଙ୍କ ସମେତ ଗଡ଼ଜାତ ଅଞ୍ଚଳର 29 ଶମ୍ଭୁ ଓ 5 ବିଷ୍ଣୁ ପ୍ରତିମା ନରସିଂହପୁର ସ୍ଥିତ ଭଜନ ମଣ୍ଡପ ନିକଟରେ ଏକାଠି ହୁଅନ୍ତି ଓ ବିଳମ୍ବିତ ରାତି ପ୍ରାୟ 12 ସମୟରେ ଏକ ବିରାଟ ଶୋଭାଯାତ୍ରା ନରସିଂହପୁର ରାଜବାଟୀକୁ ଆଗମନ କରିଥାନ୍ତି। ପରେ ଏହି ରାଜବାଟୀରେ ପ୍ରତିଷ୍ଠିତ ବିଜେ ଚନ୍ଦ୍ରଶେଖର ମଧ୍ୟସ୍ଥଳରେ ଅଧିଷ୍ଠିତ ହେବା ପରେ ପୂଜାର୍ଚ୍ଚନା କରାଯାଇଥାଏ। ରାଜବାଟୀରେ ସମସ୍ତ ପ୍ରତିମା ଏକାଠି ହେଲା ପରେ ରୀତିନୀତି ଅନୁଯାୟୀ ପୂଜାନୀତି ସମାପନ ହୁଏ। ଦେଖୁଛନ୍ତି କେମିତି କେତେ ଖୁସି ଅଛନ୍ତି ଆମ ଲୋକ ଅଷ୍ଟଶମ୍ଭୁ ପାଇଁ, ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି। ମୁଁ ଦର୍ଶନ ବି କଲି, ସବୁ ଠାକୁରଙ୍କୁ ଦେଖା କଲି, ତାଙ୍କୁ ଦର୍ଶନ କଲି। ଆମ ଯେତେ ବି ଠାକୁର ଅଛନ୍ତି, ଆଜି ମୁଁ ଦେବତର ଅଧିକାରୀ ହିସାବରେ ଏଇ ଯାତ୍ରାକୁ ଆମେ କଣ୍ଡକ୍ଟ କରୁଛୁ। ଆମର କମିଟି ମଧ୍ୟ ରହିଛି, ଆଜି 28 ଶମ୍ଭୁ ଆସିବେ ଏବଂ ତାଙ୍କର ଆଜି ପବିତ୍ର ହର ଆଉ ହରିଙ୍କର ମିଳନ ହେଉଛି। ରାତି ପ୍ରାୟ 2 ସମୟରେ ନରସିଂହପୁର ଦେବୋତ୍ତର ବିଭାଗ ମୁଖ୍ୟ ତଥା ତହସିଲଦାରଙ୍କ ସରକାରୀ ବାସଭବନକୁ ଅଷ୍ଟଶମ୍ଭୁ ଯାଇଥାନ୍ତି ଏବଂ ସେଠାରେ ସମସ୍ତ ବିଗ୍ରହ ଭୋଗ ଲାଗି ହେବା ପରେ ସେବାୟତମାନେ ବିଗ୍ରହମାନଙ୍କୁ ନିଜ ନିଜ ମନ୍ଦିରକୁ ନେଇଯାଇଥାନ୍ତି। ଏହି ମେଳନର ସ୍ୱତନ୍ତ୍ରତା ହେଉଛି ହରିହର ମେଳନ, ଯାହା ଏହି ମେଳନରେ ମାନସିକଧାରୀ ମାନସିକ କଲେ ଉଭୟ ହରିହରଙ୍କର କୃପା ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଆଜିର ଯୁଗରେ ଆଉ ରାଜୁଡ଼ା ଶାସନ ନାହିଁ, ହେଲେ ଏହି ମେଳନ ରାଜପରିବାରର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିଛି। ପ୍ରତ୍ୟେକ ସ୍ଥାନରେ ଦୋଳ ମେଳନରେ ରାଧାକୃଷ୍ଣଙ୍କର ମୂର୍ତ୍ତି ପୂଜା ପାଉଥିବା ବେଳେ ନରସିଂହପୁରରେ ବିରଳ ପରମ୍ପରା ଦେଖିବାକୁ ମିଳେ। କେବଳ ଶିବ ଠାକୁରଙ୍କୁ ଶମ୍ଭୁ ବିମାନରେ ବସାଇ ହୁଏ ଅଷ୍ଟଶମ୍ଭୁ ମେଳନ। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଆର୍ଏସ୍ ନ୍ୟୁଜ୍।